ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତେବେ ପ୍ରଥମେ ଆମେ ପଢ଼ିବା ରଶ୍ମି ବିଷୟରେ। ରଶ୍ମି: ଯେଉଁ ରେଖାର ଗୋଟିଏ ଆଦ୍ୟବିନ୍ଦୁ ଥାଏ ଓ କୌଣସି ପ୍ରାନ୍ତ ବିନ୍ଦୁ ନଥାଏ, ସେହି ଜ୍ୟାମିତିକ ଚିତ୍ରକୁ ରଶ୍ମି କୁହାଯାଏ। ଏହାର ଦୈର୍ଘ୍ୟ ମାପିବା ସମ୍ଭବ ନୁହେଁ। ଏଠି ଯେଉଁ ଚିତ୍ରଟି ଦେଖାହେଉଛି, ୟାକୁ ଆମେ ରଶ୍ମି କହିବା। ଏଠିରେ କ ହେଉଛି ଏହାର ଆଦ୍ୟ ବିନ୍ଦୁ, ଯେଉଁଠି ଏଇ ଟା ଆରମ୍ଭ ହୋଇଛି, ଏହି ରେଖାଟି ଆରମ୍ଭ ହୋଇଛି। ମାତ୍ର ଏହାର ପ୍ରାନ୍ତ ବିନ୍ଦୁ ନାହିଁ। ଏହା ଏଇ ଦିଗରେ ବର୍ଦ୍ଧିତ ହେଇଛି। ଏହି ତୀର ଚିହ୍ନ ଦ୍ୱାରା ଏ ସୂଚାଯାଉଛି ଯେ ଏ ରେଖାଟି ଏହି ଦିଗରେ ବର୍ଦ୍ଧିତ ହେଇଛି। ଯେହେତୁ ଏହାର ପ୍ରାନ୍ତ ବିନ୍ଦୁ ନାହିଁ, ଆମେ ଏହାର ଦୈର୍ଘ୍ୟ ମାପି ପାରିବା ନାହିଁ। ତ ରଶ୍ମିର କେବଳ ଗୋଟେ ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ। ରେଖାଖଣ୍ଡ: ଯେଉଁ ରେଖାର ଗୋଟିଏ ଆଦ୍ୟ ବିନ୍ଦୁ ଓ ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ, ତାହାକୁ ରେଖାଖଣ୍ଡ କୁହାଯାଏ। ଏହାର ଦୈର୍ଘ୍ୟ ମାପିବା ସମ୍ଭବ। ଗୋଟିଏ ରେଖା ଯାହାର ଉଭୟ ଆଦ୍ୟ ବିନ୍ଦୁ ଅଛି ଏବଂ ପ୍ରାନ୍ତ ବିନ୍ଦୁ ଅଛି, ଅର୍ଥାତ୍ ଏହି ରେଖାଟି କ ବିନ୍ଦୁରୁ ଆରମ୍ଭ ହୋଇ ଖ ବିନ୍ଦୁ ପାଖରେ ଶେଷ ହୋଇଛି, ଏହାର ଦୈର୍ଘ୍ୟ ମାପିବା ସମ୍ଭବ। ଯାହାର ଉଭୟ ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ଅଛି, ତାହାକୁ ଆମେ ରେଖାଖଣ୍ଡ କହୁଛେ। ସରଳ ରେଖା: ଯେଉଁ ରେଖାର କୌଣସି ଆଦ୍ୟ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ ନଥାଏ, ଏହା ଉଭୟ ଦିଗକୁ ସୀମାହୀନ ଭାବରେ ଲମ୍ବିଥାଏ, ତାହାକୁ ସରଳ ରେଖା କୁହାଯାଏ। ଏହି ରେଖାଟି ଯେଉଁଟା ଉଭୟ ଦିଗରେ ତୀର ଚିହ୍ନ ଅଛି, ଅର୍ଥାତ୍ ଏହା ଏପଟ ଦିଗକୁ ସୀମାହୀନ ଭାବରେ ଲମ୍ବିଛି, ଏପଟ ଦିଗକୁ ବି ଲମ୍ବିଛି। ଅର୍ଥାତ୍ ଏହାର ନା ତ ଆଦ୍ୟ ବିନ୍ଦୁ ଅଛି, ନା ତ ପ୍ରାନ୍ତ ବିନ୍ଦୁ ଅଛି। ଏଣୁ ଆମେ ଏହାର ଦୈର୍ଘ୍ୟ ମାପି ପାରିବା ନାହିଁ। ତ ଏଇ ଭିଡ଼ିଓଟି ଥିଲା ରଶ୍ମି, ରେଖାଖଣ୍ଡ ଆଉ ସରଳରେଖା ଉପରେ। ଆଗକୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବେ କରନ୍ତୁ। ଧନ୍ୟବାଦ।